ଶ୍ରୀନଗର ନାମକ ଗୋଟିଏ ଗାଁ ଥିଲା। ସେ ଗାଁରେ ଶକୁନ୍ତଳା ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲା। କିନ୍ତୁ ଛୋଟବେଳୁ ସେ ଏକ ଗାଈଟିଏ ପାଳିଥିଲା। ତାର ନିଜର ବୋଲି କେହି ବି ନଥିଲେ। ଗେହ୍ଲାରେ ତା ନାଁ ଦେଇଥିଲା ମୟୂରୀ। ମୟୂରୀ ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ ଏବଂ ସଞ୍ଜ ହେବା ପୂର୍ବରୁ ସେ ଘରକୁ ଫେରି ଆସୁଥାଏ। ଦିନେ ମୟୂରୀ ସବୁଦିନ ଭଳି ଜଙ୍ଗଲକୁ ଚରିବାକୁ ଯାଇଥିଲା, କିନ୍ତୁ ସେ ଆଉ ଘରକୁ ଫେରିଲା ନାହିଁ। ଏପଟେ ଶକୁନ୍ତଳା ବ୍ୟସ୍ତ ହୋଇ ପଡୁଥାଏ। ଆରେ ସଞ୍ଜ ହେବାକୁ ବସିଲାଣି, ମୟୂରୀର ଦେଖା ନାହିଁ, କୁଆଡେ ଗଲା କେଜାଣି। ସେଦିନ ମୟୂରୀ ପାଇଁ ଥିଲା ଏକ କାଳ ସମୟ। ମୟୂରୀ ଚରୁ ଚରୁ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ବାଟବଣା ହୋଇଗଲା। ଠିକ୍ ସେହି ସମୟରେ ମୟୂରୀ ଏକ ଭୋକିଲା ବାଘ ହାବୁଡ଼ରେ ପଡ଼ିଗଲା। ଏଇ ରହିଯା କହୁଛି, ତା ନହେଲେ ତତେ ଗୋଟା ଗିଳି ପକାଇବି, ବୁଝିଲୁ? ନା ନା, ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ଘରକୁ ଯିବୁ? ତୁ ଆଗ ମୋ ପେଟ ଭିତରକୁ ଯିବୁ। ମତେ ଛାଡ଼ିଦିଅ, ମୋ ମାଲିକାଣୀ ମତେ ବହୁତ ଖୋଜୁଥିବ। ମତେ କ'ଣ ବୋକା ଭାବିଛୁ? ହାତ ପାହାନ୍ତାରେ ଖାଦ୍ୟ ଥାଉ ଥାଉ ମୁଁ ଛାଡ଼ିଦେବି? ମତେ ଲାଗୁଛି ଏ ବାଡ଼ିପଡ଼ା ବାଘ ମତେ ଜମା ଛାଡ଼ିବନି। ମତେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଉ ହେଲା, ମତେ ଖାଇବ ତ? ଠିକ୍ ଅଛି, କିନ୍ତୁ ମୋର ଗୋଟେ ଅନୁରୋଧ ରଖିବାକୁ ପଡ଼ିବ। ତୋର ପୁଣି କି ଅନୁରୋଧ? ମତେ ମୋ ମାଲିକକୁ ଜଣାଇବାକୁ ପଡ଼ିବ, ନହେଲେ ସେ ମତେ ଚାରିଆଡ଼େ ଖୋଜି ଖୋଜି ବ୍ୟସ୍ତ ହୋଇ ପଡ଼ିବ। ମୟୂରୀର କଥା ଶୁଣି ବାଘ ଟିକିଏ ଚିନ୍ତା କରି କହିଲା, ହଉ ଠିକ୍ ଅଛି, ତୁ ଯା, ତୋ ମାଲିକକୁ କହିଦେବୁ ମୁଁ ଏଠାରେ ତୋ ଅପେକ୍ଷାରେ ରହିଲି। ଏମିତି କହି ମୟୂରୀ ସେଠାରୁ ଖସି ଆସିଲା। ସେପଟେ ଶକୁନ୍ତଳା ମୟୂରୀକୁ ଖୋଜିବାକୁ ଯାଇ ସେ ମଧ୍ୟ ବାଘ ହାବୁଡ଼ରେ ପଡ଼ିଗଲା। ଶକୁନ୍ତଳା ନିଜ ସମ୍ମୁଖରେ ହଠାତ୍ ବାଘଟିକୁ ଦେଖି ସେ ଭୟଭୀତ ହୋଇଗଲା। ଶକୁନ୍ତଳାକୁ ଦେଖି ବାଘର ଖୁସି କହିଲେ ନ ସରେ। ଆଜି ମୋର କି ଭାଗ୍ୟ, ଏପଟେ ମଣିଷ ମାଂସ ତ ସେପଟେ ମୟୂରୀର ମାଂସ। କ'ଣ ମୟୂରୀ? ମୟୂରୀ କାହିଁ? ସେ ଯାଇଛି ତା ମାଲିକ ପାଖକୁ, ମୁଁ ତା ଅପେକ୍ଷାରେ ଅଛି। ସେ ଫେରିଲେ ମୁଁ ତାକୁ ମୋ ଆହାର କରିବି, ଆହାର। ଏକଥା ଶୁଣି ଶକୁନ୍ତଳା ମନରେ ଏକ ଉପାୟ ଆସିଲା ଆଉ ବାଘକୁ କହିଲା, ବାଘ ଭାଇ, ମତେ ତୁମେ ଖାଇବ ତ? ଠିକ୍ ଅଛି, ଖାଇବ, କିନ୍ତୁ ମୟୂରୀ ତ ମତେ ଘରେ ଖୋଜୁଥିବ। ମତେ ସିଏ ଘରେ ନ ପାଇଲେ ଫେରିବ କେମିତି? ତେଣୁ ମତେ ଘରକୁ ଯିବାକୁ ପଡ଼ିବ। ମତେ କ'ଣ ବୋକା ଭାବିଛୁ? ତତେ ଛାଡ଼ିଦେଇ ମୁଁ କ'ଣ ଘାସ ଖାଇବି, ଘାସ? ଦେଖ ବାଘ ଭାଇ, ମୟୂରୀ ଯଦି ମତେ ଘରେ ନ ପାଏ ତେବେ ସେ ଆସିବ କେମିତି? ତମେ ବ୍ୟସ୍ତ ହୁଅ ନା ବାଘ ଭାଇ, ମୁଁ ଘରକୁ ଗଲେ ଆମେ ଦୁହେଁ ସାଙ୍ଗ ହୋଇ ଆସିବୁ ଆଉ ତମେ ଆମକୁ ଆହାର ରୂପେ ଗ୍ରହଣ କରିବ। ତମେ ଏଇଠାରେ ଆମେ ଦୁହିଁଙ୍କୁ ଅପେକ୍ଷା କରିଥାଅ। ବାଘ ଟିକିଏ ଚିନ୍ତା କରି କହିଲା, ଠିକ୍ କହିଛୁ ତୁ, ମୟୂରୀ ତତେ ଘରେ ନ ପାଇଲେ ସେ ଏଠାକୁ ଫେରିବ ନାହିଁ। ତୁମେ ଦୁହେଁ ଫେରିଲେ ମୁଁ ତୁମ ଦୁହିଁଙ୍କୁ ଖାଇ ମୋର ଭୋକ ମେଣ୍ଟାଇବି। ତୁ ଯା, ମୁଁ ତୁମ ଦୁହିଁଙ୍କ ଅପେକ୍ଷାରେ ରହିଲି। ଶକୁନ୍ତଳା ନିଜର ବୁଦ୍ଧି ଖଟାଇ ବାଘ ମୁଖରୁ ଖସି ଆସିଲା। ବିଚରା ବାଘ ଶକୁନ୍ତଳା ଏବଂ ମୟୂରୀର ଚତୁରତାକୁ ନ ବୁଝି ଅପେକ୍ଷାରେ ରହିଲା।